ଆସୁଛନ୍ତି, ମୋତେ ଭେଟୁଛନ୍ତି, ମା ମାନଙ୍କ ସଫଳତା ମୋତେ ବହୁତ ଖୁସି ଦେଉଛି। ଆପଣମାନଙ୍କ ଆତ୍ମବିଶ୍ୱାସ, ଆପଣମାନଙ୍କ ଉତ୍ସ ମିଶନ ଶକ୍ତିକୁ ଏକ ନମ୍ବର ସଫଳ କାର୍ଯ୍ୟକ୍ରମ କରିଛି। ବିଭିନ୍ନ ସହରରେ ଆପଣମାନେ କମ୍ୟୁନିଟି ପାର୍ଟିସିପେସନରେ ଅନେକ ଦାୟିତ୍ୱ ନେଇଛନ୍ତି। ଆଠାରୁ ଆରମ୍ଭ କରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ପରିମାଣ, ଜଲ ସାଥୀ, ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ, ଏପରି ଆହୁରି ଅନେକ ଆପଣମାନଙ୍କ କାମରେ ସମସ୍ତେ ଖୁସି। ଆପଣମାନେ ଯେପରି ସୁବିଧାରେ ଆପଣଙ୍କ ଦାୟିତ୍ୱ ପାଳନ କରିବେ, ସେଥିପାଇଁ ରାଜ୍ୟ ସରକାର ଆପଣମାନଙ୍କୁ ବାଇସାଇକେଲ ଯୋଗାଇ ଦେଉଛନ୍ତି। 8,000ରୁ ଅଧିକ ମା ଏହି ବାଇସାଇକେଲ ପାଇବେ। ଆପଣମାନେ ଖୁସି ତ? ମୁଁ ଜାଣି ଖୁସି ଯେ ଓଡ଼ିଶା ସରକାରଙ୍କ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମିଶନ ଶକ୍ତି ମା'ମାନଙ୍କୁ 100 କୋଟି ଟଙ୍କାର ଇନ୍ସେଣ୍ଟିଭ୍ ଦେଇଛି। ଓଡ଼ିଶା ଟୁଡେ ଇଜ୍ ଏ ଗ୍ଲୋବାଲ୍ ଟ୍ରେଣ୍ଡ ସେଟର୍ ଇନ୍ କମ୍ୟୁନିଟି ପାର୍ଟନରସିପ୍ ମଡେଲ୍, କ୍ରିଏଟିଙ୍ଗ ନ୍ୟୁ ବେଞ୍ଚମାର୍କ। ଏଥିରେ ଆପଣମାନଙ୍କୁ ଅବଦାନ ବହୁତ ବେଶୀ। ଆସନ୍ତୁ ଆମେ ସମସ୍ତେ ମିଶି ଭଲ କାମ କରିବା। ଓଡ଼ିଶା ମାର ସମ୍ମାନ ବୃଦ୍ଧି କରିବା। ବନ୍ଦେ ଉତ୍କଳ ଜନନୀ। ତେବେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଲୋକସଭା ଭବନରୁ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖୁଥିଲେ। ସାଇକେଲ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ, ଜଳସାଥୀ, ଆହାର କର୍ମୀ, ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନଙ୍କୁ ସାଇକେଲ ବଣ୍ଟନ କରିଛନ୍ତି। 8,00,000 ସାଇକେଲ ବଣ୍ଟନ କରିଛନ୍ତି।